ପିଲାମାନେ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ ଏକ ଚିତ୍ର ଦେଖି ଗପ କୁହ ପାଠଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ଚିତ୍ରରେ କ'ଣ ଦେଖୁଛ କହିଲ? ଏଇଠି ସୂର୍ଯ୍ୟଟିଏ ଅଛି ନାହିଁ କି? ବହୁତ ଜୋରରେ ଖରା ହେଉଛି ଆଉ କାଉଟିଏ ଆକାଶରେ ଉଡ଼ୁଛି। ଏଇଠି କ'ଣ ଦେଖୁଛ? ଏଇଠି ଗୋଟିଏ କୂଅ ଦେଖୁଛ ନାହିଁ କି? କୂଅ ପାଖରେ ଗୋଟିଏ ମାଠିଆ ଅଛି, ମାଠିଆରେ ଅଳ୍ପ ପାଣି ଅଛି। ଆଉ ଏଇଠି କିଛି ଗୋଡ଼ି ପଡ଼ିଛି, କାଉଟି କୂଅ ପାଖକୁ ଆସିଛି। କାଉଟି କୂଅ ପାଖକୁ କାହିଁକି ଆସୁଥିବ? ତାକୁ ବହୁତ ଜୋରରେ ଶ୍ୱାସ ଲାଗୁଥିବ ନାହିଁ କି? ସେଥିପାଇଁ ସେ ପାଣି ଖୋଜି ଖୋଜି କୂଅ ପାଖକୁ ଆସିଛି। ଏଇଠି କ'ଣ ଦେଖୁଛ କହିଲ? କୂଆଟି ମାଠିଆରୁ ପାଣି ପିଇବା ପାଇଁ ଚାହୁଁଛି, କିନ୍ତୁ ତା'ର ଥଣ୍ଟ ପାଣି ପାଖକୁ ପାଉନାହିଁ। ଏଇଠି କୂଆଟି କ'ଣ କରୁଛି? କିଛି ଗୋଡ଼ି ଖୁଣ୍ଟୁଛି ନାହିଁ କି? ସେ ଗୋଡ଼ି ଖୁଣ୍ଟି କ'ଣ କରିବ ଦେଖିବା। ଏଇଠି ଦେଖ, ସେ ଗୋଡ଼ିକୁ ଖୁଣ୍ଟି ଆଣି ମାଠିଆ ଭିତରେ ଯେଉଁ ଅଳ୍ପ ପାଣି ଥିଲା ସେଇଠି ସେ ପକାଉଛି। କାହିଁକି ପକାଉଥିବ କହିଲ? କାରଣ ଗୋଡ଼ି ପକାଇଲେ କ'ଣ ହେବ ଦେଖିବା। କ'ଣ ହେଉଛି ଦେଖ, ଗୋଡ଼ି ସେ ଯେତେବେଳେ ବହୁତ ଗୋଡ଼ି ପକାଇ କ'ଣ ହେଲା କହିଲେ ଦେଖି, ଶେଷରେ ପାଣି ଉପରକୁ ଉଠି ଆସିଲା। ଏଇନା ତା'ର ଥଣ୍ଟ ପାଇବ କି ନାହିଁ କହିଲ? ପାଣି ପିଇବା ପାଇଁ ଥଣ୍ଟ ପାଇଯିବ ନାହିଁ କି? ଏବେ ଆମେ ଚିତ୍ରକୁ ଦେଖି ଦେଖି ଗପଟିଏ କହିବା। ଗୋଟିଏ କାଉ ଥିଲା, କାଉଟିକୁ ବହୁତ ଶ୍ୱାସ ଲାଗୁଥିଲା। ସେ ପାଣି ଖୋଜି ଖୋଜି ଗୋଟିଏ କୂଅ ପାଖକୁ ଆସିଲା। ସେଇଠି ସେ କ'ଣ ଦେଖିଲା? ସେଇଠି ଗୋଟିଏ ମାଠିଆ ଦେଖିଲା। କାଉ ମାଠିଆରୁ ପାଣି ପିଇବା ପାଇଁ ଚାହିଁଲା, କିନ୍ତୁ ତା'ର ଥଣ୍ଟ ପାଇଲା ନାହିଁ। କାଉ ଉପାୟ ଚିନ୍ତା କରି ଗୋଡ଼ି ଖୁଣ୍ଟି ଖୁଣ୍ଟି ଆଣି କ'ଣ କଲା? ମାଠିଆରେ ପକାଇଲା। ମାଠିଆରେ ଅନେକ ଗୋଡ଼ିଏ ଗୋଡ଼ି ଯେତେବେଳେ ଭର୍ତ୍ତି ହୋଇଗଲା ସେତେବେଳେ ପାଣିର ସ୍ତର ଉପରକୁ ଉଠି ଆସିଲା। କାଉ ଆରାମରେ ପାଣି ପିଇ ପାରିଲା। କାଉଟି ଚତୁର ଥିଲା।